ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ବାଲକୋନିରୁ। ଆମ ବାଲକୋନିରୁ ଷ୍ଟାର୍ଟ ହେଉଛି। ଉଠିକିନା ଫ୍ରେଶ୍ ଫ୍ରେଶ୍ ହେଇଗଲେଣି ଭଲସେ। ଆଉ ଟାଇମ୍ଟା ବି ଦେଖେଇ ଦେଉଛି। ଟାଇମ୍ ଦେଖିଦିଅନ୍ତୁ, 8:30 ହେଇ। ଆଉ କାଲିର ଚ୍ୟାଲେଞ୍ଜ ବ୍ଲଗ୍ଟା ହେଇପାରିଲାନି, କାରଣ କାଲି ରାତି 12ଟା ଆଡ଼େ କି 11:30 ଆଡ଼େ କେତେବେଳେ ଗୋଟେ, ମାନେ ଏତେ ପ୍ରବଳ ମଶା, ତାପରେ ଗରମ କ'ଣ ନାଦି ଦେଲା ଭାଇ, ମୁଁ ଆଉ ସେଠି ରହି ବି ପାରିଲିନି। ସେଇଥିପାଇଁ ଟିକେ ସେଠି ଇଏ ହେଲା, ନହେଲେ ତ ଭାଇ ପୁରା ହେଇଥାନ୍ତା ସେ ଚ୍ୟାଲେଞ୍ଜ ଭିଡ଼ିଓଟା। ପୁଣି ଆଉ ଥରେ ହେବ ସେ ଚ୍ୟାଲେଞ୍ଜ ଭିଡ଼ିଓ। ଆଉ ଖିଆପିଆ ଏବେ ହେଇନି, ହବ ଏବେ। ଚାଲ ଦେଖିବା କ'ଣ ହେଇଛି। ତ ଗାଇସ୍, ଫାଇନାଲି ଆମର ଖାଇବା ପିଇବା ସରିଗଲାଣି। ଆମର ଜାଣିଛନ୍ତି ହେଇଥିଲା ରୁଟି ଆଉ ଆଳୁ ଭଜା। ଏପଟେ ଆମ୍ବ ଆସିସାରିଛି। ଆଜି ଖିଆ ହବ, ମାନେ ବଢ଼ିଆ ଖିଆ ହବ ଆଜି। ଆଉ ଏବେ ଏବେ ତ ଆହୁରି ଗରମ ଲାଗୁଛି। ଆମର ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓ ଥିଲା, ସେଟା ବି ଆସିଗଲାଣି। ଆଉ ଆଜି ମୋ ଦିଦିକୁ ଦେଖନ୍ତୁ। ଦିଦି, ହାଏ। ସେ ହାଏ ହାଏ କରିଆ ଛାଡ଼ିଲି। ଆଉ କିଛି ଜାଣିନି କିଛି ଗାଇସ୍, ସେଥିପାଇଁ ଛାଡ଼। ଆଉ ଏପଟେ ବାପା ରେଡ଼ି ହେଉଛନ୍ତି ଯିବେ ବୋଲି ଅଫିସ୍। ସେ ଟୁ ହାଏ, ସେ ଫ୍ୟାନ୍ସ ଟୁ ହାଏ ହାଏ କର, ହାଏ କର। ଆଉ ଏବେ ଏପଟେ ସେମିତି ଚାଲିଛି। ଦିଦି ବ୍ଲଗ୍ ଦେଖୁଛି। ବାପା ଏବେ ଯିବେ ଅଫିସ୍। ଫେସ୍ ରିଭିଲ୍ ହେଇଗଲା ବାପାଙ୍କର। ଆଉ ଟିକେ ପରେ ଆମେ ପଢ଼ିବା। ପଢ଼ିକି ଗାଧେଇକି ଟାଇମ୍ ପାସ୍ ବ୍ଲଗ୍ ବନାଏ। ତ ସେତେ ପର୍ଯ୍ୟନ୍ତ ଷ୍ଟେ। ଏବେ ନା ବହୁତ ବଡ଼ କାଣ୍ଡ ହେଇଗଲାଣି। ଜଷ୍ଟ ମୁଁ ଏବେ ଟ୍ୟାବ୍ରେ ମୋର ଗୋଟେ କାମ କରୁଥିଲି, ଥମ୍ବନେଲ୍। କ'ଣ ହେଇଛି ଦେଖ। ମାନେ ମିନିମମ୍ ଏଇ ଟେବୁଲରୁ ପଡ଼ିଛି, ଏଇ ଟେବୁଲରୁ ପଡ଼ିଲା ଆଉ ଟ୍ୟାବ୍ ଦେଖ, ଛିନଛତ୍ର ହେଇଗଲା ଭାଇ। ମାନେ ପୁରା ଦେଖ, ଗ୍ଲାସଟା ହିଁ ପୁରା ଫାଟିଗଲା ଦେଖ। ମାନେ ଗ୍ଲାସର ଆଉ ହାଲତ ଟୋଟାଲ କିଛି ନାହିଁ ଦେଖ। ମାନେ କୋଉ କୋଉ ଲେବୁଲର ପଡ଼ିଲା, ମାନେ ମୋ ଡିସପ୍ଲେ ତ କିଛି ହେଇନି ଭାଇ, ମୋ ଛାତି ତଳକୁ ପଳେଇ ଆସିଥିଲା। ଆଇଲେ ବହୁତ ଜୋର ଗାଳି ଶୁଣିବି, ଗାଳି ନ ବି ଶୁଣିପାରେ। କାରଣ ବି ନୁହେଁ, କାରଣ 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 ନୁହେଁ। ଥାଉ, ଏଇଟା ବି ଥାଉ। ମୁଁ କିଛି ଆଉ କରିପାରିବିନି। ଆଉ ଖରା ତ ବହୁତ ଭୟଙ୍କର ହେଉଛି ଦେଖନ୍ତୁ। ମାନେ ଏବେଠୁ ଏତେ ଜୋର ଖରା ଦେଲାଣି। ମାନେ ଆଉ ଘରୁ ମୁଁ ବାହାରିକି ବନେଇବି କ'ଣ? ଘରୁ ବାହାରିକି ବାହାରିକି ଆଉ ଯାଇ ହେବନି। ଆଉ ଇଏ ଆମର ମିଟୁ ବାବା, ମିଟୁ ବାବା, ସିଏ ଆମର ଚିଲେଇବ। ଆଉ ଯିବା, ଆଉ ଟିକେ ପରେ ଗାଧେଇବା। ଗାଧେଇକି ଆସିକି ଟିକେ ପଢ଼ିବା। ପଢ଼ିକି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିବି। Stay. So guys, my mother was arrived. Mummy, ଟିକେ ହସଦେ। ଗାଇସ୍, ସମସ୍ତଙ୍କୁ ଦେଖା ହେଇଗଲା। କାଲି ଦିଦିକୁ ଦେଖେଇଥିଲି, ଆଜି ବାପା ଆଉ ମାଆକୁ ହେଇଗଲା। ଆଉ ଆପଣ ବି ଏମିତି ସପୋର୍ଟ ଦେଇଥାନ୍ତୁ, ଆଗକୁ ବହୁତ ବଢ଼ିଆ ସେ ହବ ସବୁ କାମ। ଆଉ ଏବେ ବି ମାନେ ଖରା ଯେଉଁ ଲେବୁଲର, ଆଉ ୟା ଉପରେ ଛାତ, ମାନେ ଏଇଟା ପୁରା ଆମର ଟପ୍ ଫ୍ଲୋର୍। ଏଇଟା ଟପ୍ ଫ୍ଲୋର୍ ଯେ ଏତେ ଗରମ, ମାନେ ଆପଣ ଏଇଠି ରହିବେ ମାନେ ବହୁତ ହି ଗରମ ଲାଗେ। ଯଦି ତଳ ରୁମ୍ରେ ପୁରା ରହିବେ, ସେଠି ଏସି ରୁମ୍, ଏଠି ଆଉ କିଛି ଏତେ ଟେନସନ୍ ନେବାର ନାହିଁ। ଆଉ ଏଇ ରୁମ୍ରେ ଏବେ ଟିକେ ବସିବା। ବସିକି ଟିକେ ଭାବିବି କ'ଣଟା ଗୋଟେ ଆଗ କଣ୍ଟେଣ୍ଟ କ'ଣ ହେବ, ତାପରେ ଦେଖିବା କ'ଣ ହେଉଛି। ଷ୍ଟେ ଟ୍ୟୁନ୍ କରିବେନି। ଏବେ ନା ସେ ଟ୍ୟାବ୍ଟା ଟୋଟାଲ୍ ଅନ୍ ହେଉନଥିଲା। ଏତେ କଷ୍ଟରେ ମୁଁ ଅନ୍ କରିଲି, ବାସ୍ ଏବେ ଚାଲୁଛି। ବଟ୍ ସ୍କ୍ରିନ୍ ଗାର୍ଡ଼ ପଡ଼ିନି, ଡର ଲାଗୁଛି ଚଲେଇବା ପାଇଁ ବହୁତ ହି। ଏଇଠୁ ନା ଏଇଠୁ ଯେମିତି ଲାଗୁଥିଲା ଫାଟି ଯାଇଛି ବୋଲି, ବଟ୍ ଯେ କିଛି ହେଇନି, ଯାହା ହଉ। ନୂଆଟା ଭାଇ, କିଛି ବି ଯଦି ହବ ନା, ନା ଆଉ ଏଡ଼ିଟିଂ କରିପାରିବି ନା ଆଉ କିଛି କରି, କିଛି ବି ଆଉ ହେଇପାରିବନି। ତ ସେଇ ଯୋଗୁରୁ ବଞ୍ଚିଗଲି। ଆଉ ଏବେ ଟିକେ ଏବେ ଡ୍ୟାନ୍ସ ଚାଲିଥିଲା, ମାନେ ମୁଁ ଦିଦି ଜଣଙ୍କୁ ଡ୍ୟାନ୍ସ ଶିଖଉଥିଲା। ଆପଣ ଦେଖାଉଛି। ହଁ ମିଟୁ ଭାଇ, ଓ ମିଟୁ ଭାଇ, ମିଟୁ ଭାଇ, ମିଟୁ ଭାଇ କ'ଣ ରାଗି ଯାଉଛି? ମିଟୁ ଭାଇ କ'ଣ ଫୁଲିଗଲାଣି ଦେଖୁନ। ମିଟୁ ଭାଇ ଫୁଲିଗଲାଣି। ଆଉ ଏପଟେ ଆମର ଚାଲିଛି ଡ୍ୟାନ୍ସ କ୍ଲାସ୍। ଆଉ ଖରା ବି ତ ପୁଣି ଭୟଙ୍କର ଦେଲାଣି। ଏ ଆପଣ ଆଡ଼େ କମେଣ୍ଟ କରିକିନା କହିବେ, ଆପଣଙ୍କ ଆଡ଼େ କେତେ ଗରମ ଲାଗୁଛି? ଆମର ତ ଏପଟେ ଭୟଙ୍କର ଭାଇ, ଭୟଙ୍କର। ଆଉ ଏପଟେ ମା ରୋଷେଇ କରୁଛି। ଆଉ ଆଜି ହବ ଭେଣ୍ଡି, ଆଜି ଭେଣ୍ଡି ତରକାରୀ ନା ଭେଣ୍ଡି ଆଳୁ ଭଜା ହବ। ଭେଣ୍ଡି ଆଳୁ ଭଜା ଆଉ ପନିର ତରକାରୀ ବୋଧେ ହବ। ଖିଆ ହବ, ତାକୁ ଖିଆ ହବ, ଭଲ ଖିଆ ହବ। ଟାଇମ୍ ହେଇଛି 8:30। ଆଉ ଟିକେ ପରେ ବଢ଼ିଆ ସେ ଗାଧେଇବା, ଗାଧେଇ ପାଧେଇକିନା ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ କିଛି ମୋର କାମ ଧନ୍ଦା ନାହିଁ, ବାସ୍ ଖାଲି ଆପଣଙ୍କୁ ଆଉ ମୋର ଲାଇଫ୍ ଷ୍ଟାଇଲ୍ ଦେଖିବାର ଅଛି। Enjoy it, stay tune. ଆଉ ସେଠିକାର ବି ବ୍ଲଗ୍ ଦେଖେଇବି ଆପଣଙ୍କୁ ପୁରା। ମୁଁ ଏଥର ସବୁଦିନ ଗାଇସ୍ ମାନି ଦେଇଛି ଯେ ବ୍ଲଗ୍ ବନାଏ ମାନେ ବନାଏ, ଯେତେ ଯାହା ହଉ ବ୍ଲଗ୍ ବନାଏ, ଅପଲୋଡ଼ ବି କରାହେବ ସବୁଦିନ। ଆଉ ହଁ, ଆମେ ପହରଦିନ ଯିବା କଟକ। ପହରଦିନ କଟକରେ ବୁଲିବା ବୁଲିବା। ଆଉ ସେ ରଜ ଆସିଛି ତ ସେଇଥିପାଇଁ ଆମେ ଯିବା 13 ତାରିଖ, ଆସିବା 16 ତାରିଖ ଆଡ଼େ। ତ ଯେତେ ଦିନ ମୁଁ ରହିବି ପୁରା ବ୍ଲଗ୍ ବନେଇବି ଆଉ ଆପଣଙ୍କୁ ଆମ ମାମୁଁ ମାଇଁ ସମସ୍ତଙ୍କୁ ଦେଖା କରେଇବି ବୋଲି ଭାବିଛି। ଆଉ ଆମ ମେନ୍ ହେଲା ରୁଦ୍ର, ମୋ ମାମୁଁଙ୍କ ପୁଅ। ସିଏ ଭାଇ ପୁରା ଗୋଟେ ହିରୋଟା, ତାକୁ ବି ଦେଖେଇବି। ଆଉ ସେମିତି ଯିବା ଆଉ ବୁଲିବା। ଆଉ କାଲିଠୁ ପ୍ୟାକିଂ ଷ୍ଟାର୍ଟ ହବ। ଦେଖିବା ତାପରେ କ'ଣ କ'ଣ ହେଉଛି। ପ୍ଲାନ୍ ହେଲାଣି ଆମ 2-3 ଦିନରୁ ଯେ ଯିବା ବୋଲି। ଆଉ ଦିଦି ବି ପଳେଇବ ହଷ୍ଟେଲ ତାପରେ, ସେଇଥିପାଇଁ ଯିବ, ବୁଲିକି ଆସିବୁ। ରଜ ବି ଆସିଛି ନା, ସେଇଥିପାଇଁ ଟିକେ ବୁଲି ବୁଲାକିନା ଆସିବୁ। ତାପରେ ତ ସ୍କୁଲ ଖୋଲିଯିବ। ସ୍କୁଲ ଖୋଲିଲା ପରେ ତ ଆଉ କିଛି ହେଇ ହିଁ ପାରିବନି, ସେଥିପାଇଁ। ଆଉ ତ ଆଉ ଟିକେ ପରେ ଆଉ କ'ଣ ପ୍ଲାନ୍ ହବ କହିବି, stay tune. Finally ଗାଧେଇ ପାଧେଇକିନା ଆସିଗଲିଣି। ଏବେ ଦୁଇ ତିନିଟା ଏବେ କାମ ଅଛି, ତାକୁ କମ୍ପ୍ଲିଟ୍ କରିବା। ତାପରେ ଦେଖିବା କ'ଣ କରିବା। ଆଉ ତାପରେ ତ ଖାଇକି ଟିକେ ରେଷ୍ଟ କରିବା, ତାପରେ ନିଜ କାମକୁ ବାହାରିଯିବା। ଆଉ ଏପଟେ ଚାଲିଛି ରୋଷେଇ, ଏପଟେ ରୋଷେଇ ଚାଲିଛି ରୋଷେଇ। ଆଉ ମୋ ମାଆକୁ ବହୁତ ଅକ୍ୱାର୍ଡ଼ ଲାଗୁଛି ଖାଲି ବାର ବାର କ୍ୟାମେରାଟା ତାଙ୍କ ଆଡ଼ୁ କଲା ବେଳକୁ। ଆଉ ଏପଟେ ଟିଭି ଚାଲିଛି, କ'ଣ ଦେଖୁଛି କେଜାଣି ମୁଁ ଜାଣିନି। ଆଉ ଗାଧେଇ ପାଧେଇ ତ ସାରିଲିଣି। ଦେଖିବା କ'ଣ ଅଛି କାମ। 4ଟା କି 5ଟା, ଅଧଘଣ୍ଟା କି ଘଣ୍ଟାଟେ ଲାଗିବ କମ୍ପ୍ଲିଟ୍ କରିବା ପାଇଁ। ସେଇଟା ହେଇଯାଉ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। Stay tune. ଗୋଟେ ଫନି ଭିଡ଼ିଓ ଦେଖାଉଛି, ଦେଖନ୍ତୁ ଏପଟେ। ୱେଟ୍ ୱେଟ୍ ୱେଟ୍, ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଟିକେ ଇଗ୍ନୋର କର। ଇଏ ଦେଖ ଭାଇ, ଗଛ ପାଖରେ ଭୂତ, ମାନେ ଗଛ ପାଖରେ ଭୂତ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ, ଗଛ ପାଖରେ ଭୂତ କେମିତି? ଆଉ ଥରେ ଦେଖନ୍ତୁ ଭୂତ। ଭୂତ ଗୋଟେ କୁର୍ତ୍ତି ପିନ୍ଧୁଛି, ଦେଖ। ଠିକ୍ ସେ ଦେଖା ଯାଉଥିବ ତ ଭଲ କଥା। ଏ ଦେଖ, ଏଇ ଦେଖ ଭୂତ। ଏ ଦେଖ ଭୂତ କେମିତି ହଲଉଛି, ଗଛ ହଲଉଛି। ଭାଇ, ମୁଁ ଡରିଗଲିଣି, ମୁଁ ପୁରା ଡରିଗଲିଣି। ଇଏ କି ଭୂତ? ମୁଁ ଡରିଗଲିଣି। ଅଦ୍ଭୁତ ଭୂତ। ଏ ଦେଖ, ଏଇଟା ଦେଖ ଭାଇ, ଅଲଗା ପ୍ରକାର ଭୂତ। ମାନେ ଆମ୍ବ ପାଇଁ କ'ଣ ହଉଛନ୍ତି, ଖତରନାକ। Stay tune. Finally ଆମେ ଏବେ ଲଞ୍ଚ କରିବୁ। ଆମର ଲଞ୍ଚରେ ଅଛି ସୋଲା ପନିର ତରକାରୀ, ଭାତ, ଭେଣ୍ଡି ଭଜା, ଆମ୍ବ। ଏ ଆମ୍ବ ଗାଇସ୍ ବହୁତ ହିଁ ମିଠା ଅଛି, ବହୁତ। ମାନେ ଏଇଟା ଯେଉଁ ରେଡ୍ ଉପରେ ଥାଏ ନା, ରେଡ୍ କଲର୍, ସେଇ ଆମ୍ବଟା ଭାଇ। ଆପଣ ଥରେ ଖାଇବେ, ଯେଉଁ ଟେଷ୍ଟ ନା, ଉଫ୍, ମଜା ଆସିବ ଆପଣମାନଙ୍କୁ। ତ ମୁଁ ଲଞ୍ଚ କରିସାରେ, ତାପରେ ଦେଖାହେଉଛି। ତ ଫାଇନାଲି ଗାଇସ୍, ଖିଆ ପିଆ ସରିଲାଣି ଆଉ ମୁଁ ଏମିତି ବାଲକୋନିକୁ ଆସିଥିଲି ବୁଲିବା ପାଇଁ। ଆଉ ଏପଟେ ଦେଖନ୍ତୁ ପାଗ କେଉଁ ଭଳିଆ ଦେଇଛି। ଏପଟେ ଖରା ଦେଇଛି, ଏପଟେ ମାନେ ପୁରା ବର୍ଷାଳିଆ ପାଗ ଦେଉଛି ହେଲା। ଆଉ ପୁଣି ଏପଟେ ଏପଟ ସାଇଡ଼୍ରେ ତ ଏପଟେ ଆହୁରି ଖରା ବେଶୀ ବେଶୀ ବ୍ରାଇଟ୍ ଦେଖାଉଛି ୟାଠୁ। ଦେଖନ୍ତୁ ଏଠି, ଦେଖନ୍ତୁ ଏଠି, ଦେଖନ୍ତୁ ଏପଟେ ବେଶୀ ବ୍ରାଇଟ୍ ଦେଖାଉଛି ଆଉ ସେପଟେ ପୁରା ବର୍ଷାଳିଆ ପାଗ ଦେଲାଣି। କ'ଣ କରିବା? ଆଜି ବି ଗୋଟେ ଚାରିଟା କାମ ଥିଲା, ସେଟା ହେବ ନା ନାହିଁ ମୁଁ ଜାଣିପାରୁନି। ଆଉ ଏପଟେ ପୁରା ୟାଙ୍କ ବାଲକୋନି ପୁରା ଯାଇଛି ଆମ ନେବରହୁଡ଼। ଆଉ ଏକାଥରେ ଆପଣଙ୍କୁ ମୁଁ ଦେଖାହେଉଛି। କେତେଟା ବେଳେ ଦେଖାହେବି? 3ଟା ବେଳେ। ଷ୍ଟେ ଟ୍ୟୁନ୍। ତ ଗାଇଜ୍, ଏବେ ମୁଁ ମୋ ରୁମ୍ରେ ଥିଲି ଆଉ ମାନେ ବାହାରେ ଏମିତି ପାଗ ଦେଲାଣି, ବହୁତ ଖତରନାକ। ଆଉ ଏଇ ଫୋନ୍ରେ କହିବେ କେମିତି ଭିଡ଼ିଓ କ୍ୱାଲିଟି ଆସିଛି, ଭଲ ଆସିଛି ନା ଖରାପ ଆସିଛି? ଆଉ ଏପଟେ ଆପଣଙ୍କୁ ଏମିତି ଦେଖାଯିବ ନା ନାହିଁ କିଏ ଜାଣି। ଯଦି ଆପଣଙ୍କୁ ଦେଖାହେଉଛି ତ ଭଲ କଥା, ନହେଲେ ମୁଁ ବ୍ୟାକ୍ କ୍ୟାମେରା କରିକି ଗୋଟେ ଭ୍ୟୁ ସଟ୍ ନେବି ଟାଇମ୍ ଲ୍ୟାପ୍ସ ବାଲା, ସେଇଟା ଆପଣ ଏନ୍ଜୟ କରିବେ। ଆଉ ବାପା ବି ଆସିଲେଣି, ବାପା ଧୋଇ ଧୁଆ ହେଉଛନ୍ତି, ଖାଇବେ, ତାପରେ ଏଠି ଜଣ ଟିକେ ରେଷ୍ଟ କରିବୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଷ୍ଟେ ଟ୍ୟୁନ୍। ତ ଟାଇମ୍ ହେଇଯାଇଛି ଗାଇସ୍ 4:30। ଆଉ ମୁଁ 3ଟା ଭିତରେ ଗୋଟେ ବି ସୁଟ୍ କରିପାରିଲିନି, because ମୁଁ ପଳେଇଥିଲି କ୍ରିକେଟ୍ ଖେଳିବା ପାଇଁ। ଆଉ ଏପଟକାର ନଜାରା ଦେଖନ୍ତୁ ଗାଇସ୍ କେମିତି ହେଇଛି, ମାନେ ପୁରା ଅଲଗା ପ୍ରକାର ପାଗ ଦେଉଛି କିନ୍ତୁ ବର୍ଷା ହେଉନି। ଏଇଟା ହେଉଛି ମେନ୍ ଜିନିଷ। ବର୍ଷା ହେବା କଥା, ଗରମ ବି ଲାଗୁଛି। ଏମିତିରେ ଟିକେ ଟିକେ ଥଣ୍ଡା ପବନ ଆସୁଛି, ସେମିତି ଚାଲିଛି ଜୀବନ। ଆଉ ଆଉ ଟିକେ ପରେ ଗୋଟେ କାମ ଥିଲା, ସେଟା ବି ହେଇପାରିଲାନି। ସେଟା ହେଇପାରିଲାନି କାରଣ ବର୍ଷା ଦେଇପାରେ ମୋତେ ଯାହା ଲାଗୁଛି ଯାଉ ଯାଉ, ତ ଯିବା ଠିକ୍ ହେବନି। ଆଉ ମୋ ପାଖରେ ରେନକୋଟ୍ ବି ଅଛି ଯେ ରେନକୋଟ୍ ପୁଣି ଏଇଠୁ କିଏ ନେଇକି ଯିବ ସାଇକେଲରେ? ତ ଥାଉ, ଆଜି ମୁଁ ଯିବିନି ସେ କାମ ପାଇଁ, ଆଜି ସ୍କିପ୍ କରିଦେଉଛି। କାଲିକୁ ସେ କାମ ହେବ। ଯେଉଁ କାମଟା ହେବ ମୁଁ ଆପଣଙ୍କୁ ଦେଖେଇବି, ସିଓର ଦେଖେଇବି। ଆଉ ଏମିତି ଲାଇଫ୍ ଚାଲିଛି। ଏପଟେ ସବୁ ବସ୍ତି ଛୁଆ ଯାଉଛନ୍ତି, ଏପଟେ ଦେଖିପାରୁଥିବେ। ଆଉ ଆମେ ଯିବୁ 13 ତାରିଖ କଟକ। ସବୁଠାରୁ ବଢ଼ିଆ ଜିନିଷ ଖବର, ସବୁଠୁ ବଢ଼ିଆ ଖବର, 13 ତାରିଖ ଯାଉଛୁ କଟକ। 13 ତାରିଖରୁ ବଢ଼ିଆ କଣ୍ଟିନ୍ୟୁ ବ୍ଲଗ୍ ଚାଲିବ। ଏବେ ବି ଚାଲିବ ଯେ 13 ତାରିଖରୁ ଆମେ କଟକ ଯିବୁ, ଫିର୍ ବି କଣ୍ଟିନ୍ୟୁ ବ୍ଲଗ୍ ଚାଲିବ। କାରଣ ବ୍ଲଗ୍ସ ବନ୍ଦ ହେବନି। ନା ନା ନା, ବ୍ଲଗ୍ସ ବନ୍ଦ ହେବନି। ତ ଆପଣ ଦେଖିବେ, ମୁଁ ପୁରା ଦେଖେଇବି ଯେ ଆମେ ଯୁଆଡ଼େ ଯୁଆଡ଼େ ଯିବୁ ଚାରିଆଡ଼େ ଦେଖେଇବି। ମୋ ମାମୁଁ ମାଇଁ ସମସ୍ତଙ୍କ ସହିତ ଦେଖା କରିବି, ଟେନସନ୍ not. ଆଉ ଜଣ ମୋ ମାମୁଁଙ୍କର ପୁଅର ବାର୍ଥଡେ ଅଛି ଏଇ 15 ତାରିଖ ଆଡ଼େ, ବର୍ଥଡେ ସେଲିବ୍ରେଟ୍ ହେବ, ସେଟା ବି ଦେଖେଇବି। ଆଉ ଆଉ ଗୋଟେ କଥା ଗାଇସ୍, ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ଟ୍ୟାପ୍ଟା ଫଟେଇ ଦେଇଛି ବୋଲି, ମାନେ ଗ୍ଲାସ୍ଟା ଫଟେଇ ଦେଇଛି ବୋଲି ଏବେ ବି ଜାଣିନାହାନ୍ତି। ଯଦି ଜାଣିବେ କ'ଣ କହିବେ ମୁଁ ବି ଜାଣିନି। ବାପା ତ ନାହାନ୍ତି ଏବେ, ସେ ରୁମ୍ ଖାଲି ଅଛି। ଏଠି ମା ଆଉ ଦିଦି ଶୋଇଛି। ସବୁ ଶୋଇଛନ୍ତି ଭାଇ, ନିଜ ନିଜ କାମରେ ସବୁ କରିଛନ୍ତି। ମୁଁ ହିଁ ଏକା ବ୍ଲଗ୍ ବନଉଛି। ଆଉ କେତେ 5ଟା ବେଳେ ସବୁ ବାହାରିବେ ନିଜ ନିଜ ରୁମ୍ରୁ, ତାପରେ ଦେଖିବା ସେମାନେ କ'ଣ କହିବେ, ମୁଁ ସୁଟ୍ କରିବି। ଆଉ ଆଉ କିଛି ଯଦି ନୂଆ ଖବର ଆସିବ ମୁଁ କହିବି। ଷ୍ଟେ ଟ୍ୟୁନ୍ ଗାଇସ୍। ଜିନିଷ ମୁଁ ଦେଖାଉଛି ଏବେ, ଆମର ବାଲକୋନିର ନା ପ୍ଲାଣ୍ଟ ଦେଖାଯାଏ, ଆମ ଏରିଆର ପ୍ଲାଣ୍ଟ ଦେଖାଯାଏ। ଦେଖୁଛି ଗାଇସ୍, ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଆମର ପ୍ଲାଣ୍ଟ। ଯେଉଁମାନେ ମୋ ଲୋକେସନ୍ଟା ସେମାନେ ଜାଣିଥିବେ ଯେ ଏଇଟା କେଉଁଠି କେଉଁଠିକାର, ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ବି ଜଲ୍ଦି ଜଣାପଡ଼ିଯିବ। ସେମିତି କିଛି ନାହିଁ, ସମସ୍ତଙ୍କୁ ଗୋଟେ ଗୋଟେ ସବୁ କୁହାହେବ। ଷ୍ଟାର୍ଟିଂଟା ତ ବେଶୀ କିଛି କହିପାରିବିନି ଏବେ ତ। ଏବେ ଅଲଗା କିଛି ନୂଆ ଖବର ଆସୁ, ମୁଁ କହିବି। Stay tune. ମୋତେ ନା ଗୋଟେ ନୂଆ ଚ୍ୟାଲେଞ୍ଜ କରିବା ପାଇଁ ଗୋଟେ ଜିନିଷ ମିଳିଗଲା, ଯେଉଁଟାକି ମୁଁ ଏବେ କହିବିନି। ଗାଇସ୍, ଫ୍ୟାନ୍ ଆପେ ବନ୍ଦ ହେଇଗଲା। ଗାଇସ୍, ଫ୍ୟାନ୍ ଆପେ ବନ୍ଦ ହେଲା। ଆମର ରିମୋଟ୍ ବାଲା ଫ୍ୟାନ୍। ଓ ଭାଇ, ତଳେ ଥିଲା। ସେ ଭାବିଲି ये क्या हो गया। ତ ଦେଖ, ଚ୍ୟାଲେଞ୍ଜ ଏଇଆ ଅଛି ଯେ ମୋ ପାଖରେ ନା ଗୋଟେ ରମେନ୍ ଅଛି, କୋରିଆନ୍ ବାଲା ରମେନ୍। ସେଟାର ଦିନେ ଚ୍ୟାଲେଞ୍ଜ ହେବ। ଚ୍ୟାଲେଞ୍ଜ କେବେ ହେବ ସେଟା ତ ଏତେ ଜଲ୍ଦି ସବୁ କହିପାରିବିନି, ବଟ୍ ନିଶ୍ଚୟ ହେବ। ଆଉ ମୁଁ କହିଲି, ମନେ ପଡ଼ିଲା, କହିଦିଏ। ଆଉ ଏପଟେ ହେଲାଣି ଟାଇମ୍ 5ଟା ବାଜି, ଆଉ ଏପଟେ ମମି ଉଠିକିନା ଏଠି ଟିକେ ଏବେ ରେଡ଼ି ହେବ ଆଉ ଚା ଫା ବନେଇବ। ତାପରେ ଦେଖିବା କ'ଣ ହେଉଛି। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ମାନେ ମୁଁ ମାନେ କମେଡ଼ି ସର୍ଟ ଗୁଡ଼ା ଦେଖିବା ପାଇଁ ଭଲ ପାଆନ୍ତି, ତାଙ୍କୁ ବି thank you. ଆଉ ସେ ସର୍ଟସ୍ ଗୁଡ଼ା ନା ହିନ୍ଦୀରେ ହିଁ ଆସିବ, ସେ ସର୍ଟସ୍ ଗୁଡ଼ା ଓଡ଼ିଆରେ ଆସିବନି। ଓଡ଼ିଆ କେବଳ ସବୁ ବ୍ଲଗ୍ସରେ ଆସିବ। ହିନ୍ଦୀ ଆସିବ ତ ଆସିବ ଖାଲି ସର୍ଟସରେ, ସେ କମେଡ଼ି ବାଲା ସର୍ଟସରେ ଆସିବ। ତ ଟେନସନ୍ ନିଅନ୍ତୁନି, ଆସିବ, ଧୀରେ ଧୀରେ ଆସିବ। ଏବେ ଟିକେ ବ୍ଲଗ୍ର ଟିକେ ସିନ୍ ଚାଲିଛି ବୋଲି ସେଥିପାଇଁ ଟିକେ କମେଡ଼ି ଭିଡ଼ିଓକୁ ଟାଇମ୍ ଦେଇପାରିନି। ତ ତାକୁ ବି ଟାଇମ୍ ଦେବି, ତ ବ୍ୟସ୍ତ ହୁଅନ୍ତୁନି, କମେଡ଼ି ଭିଡ଼ିଓ ବି ଆସିବ। Stay tune. 5ଟା 20 ହେଲାଣି, ଏବେ ବି ବର୍ଷା ଦେଇନି। ମାନେ ଆଜି ଗୋଟେ ମେସେଜ୍ ଆସିଥିଲା ଫୋନ୍କୁ, ବର୍ଷା ହବ ହବ କହିକିନା, ଟିକେ ବି ଦେଉନି। ବାସ୍ ପବନ, ପବନ ଛଡ଼ା ଆଉ କିଛି ନାହିଁ। ମେସେଜ୍ ବି ନା ପବନ ହେଇଗଲାଣି। ଖାଲି ଖାଲିଟାରେ ମେସେଜ୍ ଦେଇଦେଲା। ଆଉ 5:30 ଯେହେତୁ ହବ, ଏବେ ଚାହା ବି ଆମର ହେଇଗଲାଣି। ଚାଏ, ଆମେ ଟିକେ ଚା ପିଇଦେବା, ତାପରେ ଦେଖା ହେଉଛି। ତ ଗାଇସ୍, ହେଇଗଲାଣି 6ଟା 10, ଆଉ ଏପଟେ ମାନେ ବର୍ଷା ହବାର ଟୋଟାଲ୍ ନାଁ ଧରୁନି। ମାନେ ଆଜି ଏମିତି ପାଗ ଦେଲା, ବର୍ଷା ଟୋଟାଲି ହଉ ହିଁ ନାହିଁ, ଟୋଟାଲି ହଉନି। ଆଉ ସେପଟେ ଆମ ନେବରହୁଡ଼ ଖେଳୁଛନ୍ତି। ତ ଗାଇସ୍, ସେ ଛୋଟ ଛୁଆଟା ଆମରି ତଳ ଫ୍ଲାଟ୍ର ପିଲାଟା, ଆମ ସହିତ ଖେଳେ, ମାନେ ଆମେ ତା ସହିତ ଖେଳୁଛନ୍ତି। ଆଉ ଏପଟେ ତ ଏମିତି ନଜାରା, ଟୋଟାଲ୍ ବର୍ଷା ହେଉନି, ଖାଲି ଯାହା ପବନ ହେଉଛି। ଆଉ ଏଇ ପାଗରେ ନା ମୋତେ ଗୋଟେ ବାହାର ଯିବାର ଇଚ୍ଛା ଥିଲା ବୁଲିବା ପାଇଁ। ସେ ସାଙ୍ଗମାନେ ବି ଟିକେ ତାଙ୍କ କାମରେ ବିଜି ଅଛନ୍ତି, ତ ସେଥିପାଇଁ ଯିବା କ୍ୟାନସେଲ୍ ହେଇଗଲା। ମାନେ କି ମୋର ବ୍ୟାଡ଼୍ ଲକ୍, ଆଜି ଟ୍ୟାବ୍ର ଗ୍ଲାସ୍ ଆଜି ଟ୍ୟାବ୍ର ଗ୍ଲାସ୍ ଭାଙ୍ଗିଛି। ପୁଣି ଆଉ ଗୋଟେ 4ଟା ବେଳର କାମ ଥିଲା, ସେଟା ବି ହେଇପାରିଲାନି। ପୁଣି ଏବେକାର କାମଟା ବି ହେଇପାରିଲାନି। ମାନେ ଏତେ ବଢ଼ିଆ ପାଗ ଦେଉଛି, କେଉଁ ଲୋକ ବୁଲିବା ପାଇଁ ଯିବନି ଟିକେ କୁହନ୍ତୁ? କେଉଁ ଲୋକ ବୁଲିବା ପାଇଁ ଯିବନି ଭାଇ? ଇଚ୍ଛା ସମସ୍ତଙ୍କୁ ହେଉଛି ଯେ କ'ଣ କରିବି, କଣ୍ଟ୍ରୋଲ୍ କରିବା ପାଇଁ ପଡ଼ୁଛି। ଆଉ କାଲି ଆଡ଼େ ହେବ ଯଦି ବୁଲିବା ପାଇଁ ଯିବା ସାଙ୍ଗମାନଙ୍କ ସହ। ଆଉ ଆଜି ତ ସେଟା ଭାଙ୍ଗିଛି। ଆଜି ରାତିରେ ଆପଣଙ୍କୁ ରିଆକ୍ସନ୍ଟା ଦେଖେଇବି। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଫାଇନାଲି 6ଟା 45ରେ, 6ଟା 45 ଇଏ ଉଠିଛନ୍ତି। ମାନେ ଇଏ ଶୋଇଥିଲା 3ଟା ବେଳେ, ଉଠିଛି ଭାଇ 6ଟା 45ରେ। ୟାକୁ ପୁଣି ରାତିରେ ଆହୁରି ନିଦ। ଭାବି ପାରୁଛନ୍ତି ଇଏ କେତେ ଶୁଏ? ତ ସେ କଥାକୁ ଛାଡ଼ ଗାଇସ୍। ଆଉ ଏବେ ବି ଆଉ ଟୋଟାଲ୍ ବର୍ଷା ଦେଉନି, ଥରେ ବି ହେଇନି ଏପର୍ଯ୍ୟନ୍ତ ବର୍ଷା। ବାସ୍ ସେତେବେଳୁ ପବନ ଦେଉଛି, ପବନ ଯାଉଛି, ପବନ ଦେଉଛି, ପବନ ଯାଉଛି, ପବନ ଦେଉଛି, ଏମିତି ଏମିତି ସବୁ ଚାଲିଛି ସେତେବେଳୁ। ଟୋଟାଲ୍ ବର୍ଷା, ମୋତେ ଲାଗୁଥିଲା ଆଜି ବର୍ଷା ହବ ବି ତ ପ୍ରବଳ ହବ, ଲେକିନ୍ ବର୍ଷା ଟୋଟାଲ୍ ହେଲା ହିଁ ନାହିଁ। ଆଉ ଆମ ଏଠି ମିଟୁ ଭାଇ ନା, ମିଟୁ ଭାଇ ହାଏ। ଏପଟେ ମିଟୁ ଭାଇ ଦେଖୁଛନ୍ତି କେମିତି ଲାଇଟ୍କୁ। ଦେଖ ଗାଇସ୍, ମିଟୁ ଭାଇକୁ ନା ବାହାରକୁ ବେଶୀ ଆଣା ହଉନି, ବହୁତ ଜଲ୍ଦି ସେ ପଳଉଛି। ତ ସେଇଥିପାଇଁ ତାକୁ ଅଧା ଟାଇମ୍ ତା ଭିତରେ ରଖା ହୁଏ। ସେ ଯେ ମାନେ ବାପା ଯେତେବେଳେ ଆସନ୍ତି, ତାକୁ ସେତେବେଳେ ବାହାର କରା ହୁଏ। ତ ଏମିତି ସବୁ ତାର ଲାଇଫଷ୍ଟାଇଲ୍, ଖାଏ ପିଏ, ବାସ୍ ତାର ବିନ୍ଦାସ ବସେ ଶୁଏ। ହଁ ଭାଇ, ଇଏ ତ ଶୁଏ ବି ନାହିଁ। ମାନେ ଆପଣଙ୍କୁ ତାର ଦେଖେଇବି, ଗୋଟେ ଅଲଗା ନୂଆ ଗୋଟେ ଭିଡ଼ିଓ ବନେଇବି। ସେଇ ଟାଇମ୍ରେ ନା ୟାର ପୁରା ଲାଇଫଷ୍ଟାଇଲ୍ ଦେଖେଇବି। ମାନେ ଇଏ ରାତିରେ ଟୋଟାଲ୍ ଶୋଇବନି। ଟୋଟାଲ ଶୁଏନି ଭାଇ। ମାନେ ଶୋଇବ ବି ଯଦି ନା, ଆଖି ଗୋଟେ ଆଖି ଏମିତି ଖୋଲିକିନା ଏମିତି କରିକି ଶୋଇବ। ମାନେ ଆପଣ ଭାବି ପାରୁଛନ୍ତି ସେ କେମିତି ଶୁଏ। ଆଉ ଟିକେ ସେମିତି ଚାଲେ। ଆଉ ଆମ ଦିଦି, ତାର ତ ଭାଇ ନିଦ, ମାନେ ଆଉ କଣ ହିଁ କହିବି। ନିଦ ତାର ହିଁ ନିଦ ତାର ହିଁ ସ୍ୱର୍ଗ ଭାଇ। ତାର ନିଦ ହିଁ ସ୍ୱର୍ଗ। ଶୋଇଲେ ଆଉ ତା ଆଉ ଛାଡ଼ guys, ତାର ନିଦ ହିଁ ସ୍ୱର୍ଗ। ଆଉ ଏପଟେ ମମି କଣ କରୁଛୁ? ପିଠା କରିବି। ଆଜି କି ପିଠା ହଉଛି? କି ପିଠା ହଉଛି ଗାଇଜ? ଆଜି ଭେଜ ପିଠା ହଉଛି ଆମର। ଭେଜ ପିଠା, ଭେଜ ପିଠାର ରେସିପି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କୁହାହବ। ଏବେ ଏଇ ଏଇଟା ଏଇ ଭିଡ଼ିଓରେ ନୁହେଁ। ଆଉ ପରଦିନ ପାଇଁ ଆମେ ଗାଇଜ ବହୁତ ଏକ୍ସାଇଟେଡ୍ ଅଛୁ, କାରଣ ରଜ। ଏଟାକୁ ରାଣ୍ଡମ୍ ଦିନ ନୁହେଁ ଯେ ଆମେ ଯାଉଛୁ। ଏଟା ରଜ ମାନେ ମଜା ହିଁ ମଜା, ଏତେ ମଜା, ମାନେ ଆମେ ବୁଲିବୁ। ଆଉ ଟୋଟାଲ ମୁଁ ବହୁତ ଥର କହିଲିଣି, ଏତେ ଥର କହିଲିଣି, ମାନେ ଯେତେ ଦିନ ଯିବା ହବ ସେତେ ଦିନ ବ୍ଲଗ୍ ଆସିବ। ଯିବାଠୁ ନେଇକି ଆରମ୍ଭ ହେଇକିନା ଆସିବାର ଶେଷ ଯାଏଁ ପୁରା ଭିଡ଼ିଓ ହବ। ସବୁ ଗୋଟେ ଗୋଟେ ବ୍ଲଗ୍ ପଡ଼ିବ, ଟେନସନ୍ ନିଅନ୍ତୁନି। ସେଡ୍ୟୁଲ୍ ପଡ଼ିଯିବ 8ଟା ବେଳର ସକାଳ, ଆପଣ ଯାଇକି ଦେଖିଦେବେ। ଆଜିର ବ୍ଲଗ୍ଟା ବି କାଲି ସକାଳ 8ଟାରେ ପଡ଼ିଯିବ। ଆଉ ସେଇ ଯେଉଁ ଚ୍ୟାଲେଞ୍ଜ କଥା କହୁଥିଲି, ସୋଫା ଚ୍ୟାଲେଞ୍ଜ, ସେଟା ଆମେ ଆଉ ଦିନେ ନେକ୍ସଟ ଦିନ କରିବା, କେବେ ଗୋଟେ କରିବା। ଆଉ ସେ ଟାଇମ୍ରେ ଦିଦି ନଥିବ, ସେ ଟାଇମ୍ରେ ଦେଖିବା। ବଟ୍ ମୁଁ ନିଜେ ହ୍ୟାଣ୍ଡେଲ୍ କରିବି ବୋଲି ଭାବିଛି। ସେ ଟାଇମ୍ରେ ସ୍କୁଲ ବି ଖୋଲି ଯାଇଥିବ, ଦେଖିବା କ'ଣ ହେଉଛି। ବଟ୍ ଆପଣମାନେ ଏମିତି ଭଲ ପାଆନ୍ତୁ, ଆମର ନୂଆ ନୂଆ ଭିଡ଼ିଓ ଆସିବ। ଆଉ କାଲି ବି ଗୋଟେ ଭୟଙ୍କର ଭିଡ଼ିଓ ଆସିବାର ଅଛି। କାଲି ଗୋଟେ ସୁଟ୍ର ପ୍ଲାନ୍ ଅଛି, ଯଦି କରିବା ଇଚ୍ଛା ହେବ ତ କରିବୁ, ନହେଲେ କାଲି ବ୍ଲଗ୍ ବି ଆସିବ। ହେଲା, ନହେଲେ କାଲି ବ୍ଲଗ୍ ଆସିବ, କିଛି ଟେନସନ୍ ନିଅନ୍ତୁ ନାହିଁ। କାଲି ଦେଖା ହେବ, ଯଦି କିଛି ମୋତେ ମିଳିବ ଆଇଡ଼ିଆ କିଛି ହେବ ତ କାଲି କମେଡ଼ି ଭିଡ଼ିଓ ବି ଆସିପାରେ, କିମ୍ବା ନାହିଁ, ବ୍ଲଗ୍ ଭିଡ଼ିଓ ତ ଆସିବ ହିଁ ଆସିବ। ଖାଲି କମେଡ଼ି ଭିଡ଼ିଓଟା ସେମିତି ଟିକେ ଆସିବନି। ଆଉ ଟାଇମ୍ ଯଦି ମିଳିବ ତ ମୁଁ ପକ୍କା ଟ୍ରାଏ କରିବି। ଆଉ କିଛି ନୂଆ ଖବର ଯଦି ଆସିବ ମୁଁ ଆପଣଙ୍କୁ ଜଣେଇବି। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ତ ଗାଇସ୍, ଫାଇନାଲି ହେଇଗଲାଣି 8ଟା। ଆଉ ଭାଇ ଭଉଣୀ ଟିକେ ଗସିପ୍ କରି କରି ଏବେ ଟିକେ ଟିଭି ଦେଖିବା ଷ୍ଟାର୍ଟ କରୁଛୁ। ତେରେ ଇସ୍କ ମେ ଦେଉଛି, ଯେଉଁଟାକି ବଢ଼ିଆ ଫିଲ୍ମ। ଆଉ ଏପଟେ ଆମ ମିଟୁ ଭାଇନା ବି ତାଙ୍କ କାମରେ ଚାଲିଛନ୍ତି। ମିଟୁ ଭାଇ, ଓ ମିଟୁ ଭାଇ, ମିଟୁ ଭାଇ ତାଙ୍କ କାମରେ କାମ ରଖୁଛନ୍ତି, ଆମ କାମରେ ଟୋଟାଲ ମିଶୁନାହାନ୍ତି। ଆଉ ବାପା ବି ଆସିନାହାନ୍ତି ଏବେ ମାର୍କେଟରୁ, ଆସନ୍ତୁ। ପୁଣି ସେ ଫାଟିଛି କହିନି ଏପର୍ଯ୍ୟନ୍ତ, କୁହେ, ଦେଖିବା କ'ଣ କହୁଛନ୍ତି। ତ ଷ୍ଟେ ଟ୍ୟୁନ୍। ଟାଇମ୍ ହେଲାଣି 8:45, ଆଉ ବାପା ବି ଆସିଗଲେଣି। ଫୁଲ୍ ଫ୍ୟାମିଲି ଅଛୁ ଏବେ। ଆଉ ଆଜି ବି ଏତେ ବଢ଼ିଆ ପାଗ ଦେଇଥିଲା ବର୍ଷା ହେବାର, ଯେଉଁଟାକି ବର୍ଷା ବି ଦେଲାନି। ପବନ ଏବେ ବି ସେମିତି ଚାଲିଛି, ସୁରୁଖେଇ ସୁରୁଖେଇ ଧୀରେ ଧୀରେ ଆସ୍ତେ ଆସ୍ତେ ଚାଲିଛି। ଆଉ ଗରମ ବି ପ୍ରବଳ ଲାଗୁଛି ସେଇଭଳିଆ। ଆଉ ମିଟୁ ଭାଇ, ମିଟୁ ଭାଇ ଟିକେ ହାଏ କରିଦିଅ ମିଟୁ ଭାଇ। ଏଇ। ହଁ। ହଁ, ଟ୍ୟାବଲେଟ୍ କଣ ହେଲା? ଟ୍ୟାବଲେଟ୍ କିଛି ନାହିଁ। ହଁ, ଟ୍ୟାବଲେଟ୍ ଦେଖା। ନିଅ। ଭାଙ୍ଗିଲା କେମିତି ଟ୍ୟାବଲେଟ୍? ନା। ପକେଇଦେଲା ରାଗିକି କଣ? ପକେଇନି ମ, ଏଇ ଗୋଟେ କାମ କରିଥିଲି, ଏଇଟା ହଉନଥିଲା ବାରମ୍ବାର। କାମ କରୁଥିଲୁ, କଣ ନହେଲା ବୋଲି ଟ୍ୟାବଲେଟ୍ଟା ଭାଙ୍ଗିଦେବୁ ନା କଣ? ଭାଙ୍ଗିନି, ହାତ ଆଜି ପଡ଼ିଗଲା। ହଟ୍, ଯା। ଗାଇସ୍, କ'ଣ ହେଲା, ଏତେ ଜୋର ରାଗିଗଲେଣି। ଗାଇସ୍, ମୁଁ ଖାଇଲା ବେଳେ ଆପଣ ଦେଖେଇବି। ବାପା ନା ଏବେ ବହୁତ ଇଗ୍ନୋର କରୁଛନ୍ତି, ଟୋଟାଲ ମୋ ସହିତ କଥା ବି ହେଉନାହାନ୍ତି। ମନେଇବା ପାଇଁ ଆଉ କିଛି କ'ଣ କହିବି କିଛି ବୁଝିପାରୁନି। ମାନେ ମୁଁ ବି ଭାବିନଥିଲି ଯେ ବାପା ଏତେ ଜୋର ରାଗିବେ ବୋଲି। ଏଇଟା ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍ ଆଉ ଏତେ ଜୋର ରାଗିବାର। 9ଟା ବି ହେଇଗଲାଣି। 9ଟା, 9:15 ହେଇଗଲାଣି। ମା ଯିବ ଏବେ ବାଢ଼ିବା ପାଇଁ। ବାଢ଼ିକି ଆସୁ, ଆଉ ଥରେ ଆପଣଙ୍କୁ ପଟ ଦେଖେଇବି। ତ ଗାଇସ୍, ଏବେ ହବ ଆମର ଡିନର୍। ଡିନର୍ରେ ଅଛି ଆମର ପିଠା, ଭେଜିଟେବୁଲ୍ ପିଠା। ଏପଟେ କଟା ହେଉଛି, ଏପଟେ ଆମ୍ବ, ଭେଣ୍ଡି ଭଜା ଅଛି। କିଏ ଖାଇବ ମୁଁ ଜାଣିନି, ବଟ୍ ବାପା ରାଗିଯାଇଛନ୍ତି। ତ ମୁଁ କାଲି ଚେଷ୍ଟା କରିବି ଯେମିତି ସବୁ ଠିକ୍ ଠାକ୍ ହେଇଯାଉ। ତ ସେତେ ପର୍ଯ୍ୟନ୍ତ। Thank